ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକ ଅନ୍ତର୍ଗତ ମଢ଼େଇକଚା ପଞ୍ଚାୟତରେ ନିର୍ମାଣାଧୀନ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ କାମ ଦୀର୍ଘ ଦିନ ଧରି ଅଧାପନ୍ତରିଆ ବନ୍ଦ ହୋଇ ପଡ଼ି ରହିଛି। ଅଭିଯୋଗ ଅନୁଯାୟୀ, ଠିକାଦାର କାମ ଆରମ୍ଭ କରିଥିଲେ ମଧ୍ୟ ଅଧା କାମ ପରେ ନିର୍ମାଣ ବନ୍ଦ କରିଦେଇଛନ୍ତି। ଏହି ବସ୍ ଷ୍ଟାଣ୍ଡ ଯାତ୍ରୀମାନଙ୍କ ସୁବିଧା ପାଇଁ ନିର୍ମାଣ ହେଉଥିଲା, କିନ୍ତୁ ଅସମ୍ପୂର୍ଣ୍ଣ ରହିବାରୁ ସ୍ଥାନୀୟ ଲୋକ ଏବଂ ଯାତ୍ରୀମାନେ ବର୍ଷା ଏବଂ ଖରା ସମୟରେ ବହୁ ଅସୁବିଧା ଭୋଗୁଛନ୍ତି। ସ୍ଥାନୀୟ ବାସିନ୍ଦାମାନେ ପ୍ରଶ୍ନ ଉଠାଇଛନ୍ତି ଯେ ପ୍ରକଳ୍ପ ପ୍ରତି ପ୍ରଶାସନ ଏବଂ ସମ୍ପୃକ୍ତ ବିଭାଗର ନଜର କାହିଁକି ପଡ଼ୁନାହିଁ? ସେମାନେ ଶୀଘ୍ର ନିର୍ମାଣ କାର୍ଯ୍ୟ ପୁନଃ ଆରମ୍ଭ କରି ବସ୍ ଷ୍ଟାଣ୍ଡକୁ ସମ୍ପୂର୍ଣ୍ଣ କରିବା ପାଇଁ ସରକାର ଏବଂ ପ୍ରଶାସନ ହସ୍ତକ୍ଷେପ ଦାବି କରିଛନ୍ତି। ସ୍ଥାନୀୟ ଲୋକଙ୍କ ମତରେ, ସରକାର ଅର୍ଥରେ ନିର୍ମିତ ଜନହିତକର ପ୍ରକଳ୍ପ ଅଧାରେ ଅଟକି ରହିବା ଦୁଃଖଦ ଘଟଣା ଓ ଏହା ଉପରେ କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ ଏବଂ ଲୋକମାନେ ଅଭିଯୋଗ କରିଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।